ଆଜି ପ୍ରାଚୀନ ଶୈବପୀଠ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିହାସ୍ଥିତ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପବିତ୍ର ଅଶୋକାଷ୍ଟମୀ ରଥଯାତ୍ରା। ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଦିନ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ରଥଯାତ୍ରା। ପୁରୀ ଶ୍ରୀମନ୍ଦିର ସହିତ କପିଳେଶ୍ୱର ଦେବଙ୍କ ସମ୍ପର୍କ ରହିଛି। ପୁରୀ ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୀଠରେ ଅନୁଷ୍ଠିତ ଅଶୋକାଷ୍ଟମୀ ରଥଯାତ୍ରା 500 ବର୍ଷର ପ୍ରାଚୀନ ପରମ୍ପରା। ଏହା ଏକ ନିଆରା ରଥଯାତ୍ରା। ପଞ୍ଚ ଶ୍ମଶାନ ପରିବେଷ୍ଟିତ ଗହୀର ବିଲମାଳ ମଧ୍ୟ ଦେଇ ରଥ ଗଡ଼ିଥାଏ। ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ରଥଯାତ୍ରା ହୋଇଥାଏ। ପଞ୍ଚଦଶ ଶତାବ୍ଦୀରେ କପିଳେଶ୍ୱର ଦେବଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଗଜପତି ମହାରାଜ କପିଳେନ୍ଦ୍ର ଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ଅଶୋକାଷ୍ଟମୀ ଦିନ ଆରେଡ଼ି ଗ୍ରାମରୁ ବଡ଼ ଭାଇ ଗ୍ରାମେଶ୍ୱର ଦେବ ନିମନ୍ତ୍ରଣ ପାଇ ଆସିବେ। ରଥାରୂଢ଼ ହୋଇ ମାଉସୀ ମା ମନ୍ଦିର ଯିବେ। ରଥ ଗଡ଼ିବ ପଞ୍ଚ ଶ୍ମଶାନ ମଧ୍ୟ ଦେଇ ଗହୀର ବିଲମାଳ ମଧ୍ୟରେ ମାଉସୀ ମା ମନ୍ଦିର ଅଭିମୁଖେ ରଥ ଅପରାହ୍ନରେ ଗଡ଼ିବ। ମନ୍ଦିର କମିଟି ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳରେ ଲୋକେ ବେଶ୍ ଖୁସି ଅଛନ୍ତି। ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜ୍ଞାମାଳ, ଯାତ୍ରା ପାଉଣା, କସ୍ତୁରୀ ଚନ୍ଦନ, ପାଟପତ୍ନୀ ଆସିଯାଇଛି। ମନ୍ଦିର କମିଟିର ସଦସ୍ୟ, ଟାଙ୍ଗୀ ତହସିଲଦାର ଓ ଅନ୍ୟାନ୍ୟ ସଦସ୍ୟମାନେ ପହଞ୍ଚି ରଥଯାତ୍ରା ସୁରୁଖୁରୁରେ କରିବା ପାଇଁ ଲାଗି ପଡ଼ିଛନ୍ତି। Bureau report, update Hindustan. ଓଡ଼ିଶାରେ ମହାପ୍ରଭୁ ଲିଙ୍ଗରାଜଙ୍କ ପରେ ଏ ଦ୍ୱିତୀୟ ରଥଯାତ୍ରା ହେଉଛି ମହାପ୍ରଭୁ କପିଳେଶ୍ୱରଙ୍କର, ଏବଂ ଏ କପିଳେଶ୍ୱରଙ୍କର ଏଇ ରଥଯାତ୍ରାରେ ତାଙ୍କର ବଡ଼ ଭାଇ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ଦେବ ଆରେଡ଼ିରୁ ଆସନ୍ତି ନିମନ୍ତ୍ରଣ ପାଇଁ, ପହଣ୍ଡି ହୋଇ ଆସନ୍ତି ଏବଂ ଉଭୟ ଠାକୁର ଏକାଠି ବିଜୟ ମଣ୍ଡପରେ ବିଜେ କଲା ପରେ ତାପରେ ପହଣ୍ଡି ହୋଇ ରଥ ବିଜେ କରନ୍ତି। ଏ ହେଉଛି ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖାଯାଇଛି ଏବଂ ଏ ଅଞ୍ଚଳ, ଏ ଖାଲି ଡିଆ ଆଉ ଆରେଡ଼ି ନୁହେଁ, ଏ ଅଞ୍ଚଳର ଇଏ ଏକ ମହତ୍ତ୍ୱପୂର୍ଣ୍ଣ ଯାତ୍ରା। ଏ ଯାତ୍ରା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସେଇ ଭାଇଚାରା ନେଇ ଚାଲିଛି ଏବଂ ଦିନକୁ ଦିନ ଏହାର ମଧ୍ୟ ଲୋକପ୍ରିୟତା ବଢ଼ୁଛି। ଅନେକ ଭକ୍ତମାନେ ସମାଗମ ହେଉଛନ୍ତି ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ରଥଯାତ୍ରା ସମାଗମ ହେଉଛି। ଆମର କପିଳେଶ୍ୱର ମନ୍ଦିର ଡିଆରେ ଅବସ୍ଥିତ। ଏ ମନ୍ଦିରରେ ଅଶୋକାଷ୍ଟମୀ ରଥଯାତ୍ରା ହୁଏ। ଅଶୋକାଷ୍ଟମୀ ରଥଯାତ୍ରା ରାତିରେ ସପ୍ତମୀ ଦିନ କାଳୀ, ନାରାୟଣୀ, ଦୁର୍ଗେ ଠାକୁରାଣୀ ଆସି ଗୋଟେ ବୁଡ଼ ହୁଏ। ସେ ବୁଡ଼ରେ ବନ୍ଧା ଥିବା ସ୍ତ୍ରୀ ଲୋକମାନେ ପୁଷ୍କରିଣୀରେ ଗାଧୋଇ ଠାକୁରାଣୀଙ୍କ ପ୍ରସାଦ ପାଇଲା ପରେ ସେମାନଙ୍କର ପୁତ୍ର ସନ୍ତାନ ଲାଭ ହୁଏ, ଏହା କଥିତ ଅଛି। ଏବଂ ସକାଳୁ ଠାକୁର ତାଙ୍କର ନୀତିକାନ୍ତି ସରିବା ପରେ 2ଟା ବେଳେ ଦୁଇ ପ୍ରହରରେ ତାଙ୍କର ଭୋଗ ହୁଏ। ସେ ଭୋଗ ହେଲା ପରେ ସେ ବିଜୟା ମଣ୍ଡପକୁ ଆସନ୍ତି। ବିଜୟା ମଣ୍ଡପରେ ତାଙ୍କର ବଡ଼ ଭାଇକି ଅପେକ୍ଷା କରିଥାନ୍ତି। ବଡ଼ ଭାଇ ବସାଇଲା ପରେ ନିମନ୍ତ୍ରଣ ହୁଏ ବଡ଼ ଭାଇକି। ବଡ଼ ଭାଇ ସେଠି ଆସିକି ବସିଲା ପରେ ସେମାନେ ଗୋଟିଏ ଥର ମନ୍ଦିର ପରିକ୍ରମା କରି ରଥ 3 ଥର ପରିକ୍ରମା କରି ରଥାରୂଢ଼ ହୁଅନ୍ତି। ସେ ରଥ ପ୍ରାୟ 5:30, 5ଟା ବେଳେ ଟଣା ହୁଏ। ସେ ଯାଇକି ବେଦବାଡ଼ିରେ 7ଟା 8ଟା ଭିତରେ ରଥ ଯାଇକି ବେଦବାଡ଼ିରେ ପହଞ୍ଚେ ଏବଂ ନବମୀ ଦିନ ସେ ଠାକୁର ପ୍ରସେସନ ହୋଇ ତାଙ୍କର ଗୁଣ୍ଡିଚା ଘରକୁ ଯାଇ ବିଜେ କରନ୍ତି। ଦଶମୀ, ଏକାଦଶୀ, ଦ୍ୱାଦଶୀ ଦିନ ସେ ରାତ୍ରରେ ରଥ ଆମର ପୁଣି ବାଣ ପଡ଼ିଆ ଦେଇ ସେ କପିଳେଶ୍ୱରଙ୍କ ମନ୍ଦିର ଦେଇକି ପୁଣି ଫେରିସ୍ତ ଆସେ। ପ୍ରଶାସନ ତରଫରୁ ଉପସ୍ଥିତ ଅଛି। ତହସିଲଦାର ମହୋଦୟ ଅଛନ୍ତି, ଆଡିସନାଲ ତହସିଲଦାର ଅଛନ୍ତି, ଆଇଆଇସି ବିଶ୍ୱ ବାବୁ ଅଛନ୍ତି, ତାଙ୍କ ପୋଲିସ ଭାଇମାନେ ସୁରକ୍ଷା ଯୋଗାଉଛନ୍ତି। ଭଲ ଲାଗୁଛି। ବିରଳ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ପରେ କେବଳ ଆମର ଓଡ଼ିଶାର ରୁକୁଣା ରଥ, ଦ୍ୱିତୀୟ ଏଠି ରୁକୁଣା ରଥ ହେଉଛି କପିଳେଶ୍ୱର ମନ୍ଦିର।